ଏବେ ରାଜ୍ୟର କେତେକ ସ୍ଥାନରେ ଗାଈଗୋରୁଙ୍କଠାରେ ଏକ ଭୂତାଣୁଜନିତ ଚର୍ମବିଣ୍ଡି ରୋଗ ବା ଲମ୍ପି ସ୍କିନ୍ ଡିଜିଜ୍ ଦେଖାଦେଇଛି। ମଶା, ଡାଁସ ଏବଂ ଟିଙ୍କମାନଙ୍କ ଦ୍ୱାରା ଏହି ରୋଗର ସଂକ୍ରମଣ ବୃଦ୍ଧି ପାଏ ଏବଂ ଘା, ରକ୍ତ, ଲାଳ, ସିଂଘାଣି ଓ ଶୁକ୍ର ଦ୍ୱାରା ଏହି ରୋଗ ଗୋଟିଏ ପଶୁ ଶରୀରରୁ ଅନ୍ୟ ପଶୁର ଶରୀରକୁ ସଂକ୍ରମିତ ହୋଇଥାଏ। ଏହି ରୋଗରେ ଗାଈଗୋରୁଙ୍କ ମୁଣ୍ଡ, ବେକ, ଗୋଡ଼ ଓ ପହ୍ନାରେ ଆବୁ ବାହାରେ। ଆବୁଗୁଡ଼ିକ ଫାଟି ଘା ସୃଷ୍ଟି କରେ। ଆକ୍ରାନ୍ତ ଗାଈଗୋରୁ ଜ୍ୱରରେ ପଡ଼ନ୍ତି ଓ ଚାଲିବାରେ କଷ୍ଟ ଅନୁଭବ କରିଥାନ୍ତି। ଆଶୁ ଚିକିତ୍ସା ପ୍ରଦାନ କଲେ ଏହି ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ। ଆମର ପାଞ୍ଚଟି ଗାଈ ଅଛି। ଫାଷ୍ଟ ଗୋଟେ ଗାଈ ଛଡ଼ାଟା ଛୋଟେଇଲା। ଛୋଟେଇଲା ପରେ ତାପର ଦିନ ସକାଳୁ ଦେଖିଲା ସବୁ ଏଡ଼ିକିରି ଆବୁ ସବୁ ଦିହ ସାରା ହେଇଯାଇଛି। ମୋ ପୁଅକୁ ଫୋନ୍ କଲି। ମୋ ପୁଅ ସାରଙ୍କ ପାଖକୁ ଫୋନ୍ କଲେ। ସେଠି ସାରଙ୍କ ପାଖକୁ ସାଢ଼େ ସାତ ଆସିଲେ, ତିନିଟା ଇଞ୍ଜେକ୍ସନ୍ ଦେଲେ, ଔଷଧ ଦେଲେ। ତାପରେ ସେ ଘାଟା ଅତି ମାନେ ବଢ଼ିକି ଫାଟିଗଲା। ଫାଟିକି ବ୍ଲଡ଼ ବୋହୁଛି। ତା ପାଇଁ ବି ପାଉଡ଼ର, ଇଞ୍ଜେକ୍ସନ୍, ଔଷଧ ସବୁ ଦେଇଛନ୍ତି। ତାପରେ ଆସ୍ତେ ଆସ୍ତେ ଗାଈ ମୋର ସୁସ୍ଥ ହେଲେ। ଅଳ୍ପ ଅଳ୍ପ ଖାଉଛି, ଆସ୍ତେ ଆସ୍ତେ ଖାଉଛି, ଚଲାବୁଲା ବି ଟିକେ କରୁଛି। ସାର୍ ମାନେ ଆମର ବହୁତ ଲାଗିଛନ୍ତି। ସାର୍ ମାନେ, ମ୍ୟାଡ଼ାମ୍ ମାନେ ବି ଆସିଛନ୍ତି, ସମସ୍ତେ ଲାଗିଛନ୍ତି। ଗୋରୁ ମୋର ସୁସ୍ଥ ହେଲେ। ଏଠି ଭୟ କରିବା କିଛି ନାହିଁ। ରୋଗ ଯେଉଁ ଗୋରୁ ରୋଗ ହେଇଛି, ଲୋକ ଭୟଭୀତ କରନ୍ତି। ଭୟଭୀତ କରିବାର କିଛି କାରଣ ନାହିଁ। ନିରୋଗ ରହିବେ। ସାର୍ ମାନେ ଅଛନ୍ତି, କିଛି ଅସୁବିଧା ହେବନି। ଏ ରୋଗରେ ପ୍ରାୟତଃ ଗାଈଗୋରୁଙ୍କ ମୃତ୍ୟୁ ହୁଏ ନାହିଁ। ଗୋପାଳକମାନେ ଭୟଭୀତ ନ ହୋଇ ନିଜ ଗାଈଗୋରୁଙ୍କ ଯତ୍ନ ନିଅନ୍ତୁ। ସେ ରୋଗ ଏବେଳ ଫୁଲି ଯାଉଛି। ଫୁଲି ଯାଇଛି ଭିତରେ ଆମେ ଦେଖିଲୁ ଏମିତି ଅସୁବିଧା ଯୋଗୁଁ ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହୋଇ ସାର୍ ଆସିକି ପ୍ରତିଷେଧକ ଟୀକା ଦେବାରୁ ଆମର ସେ ରୋଗ ନାହିଁ। ଆମ ଗାଁରେ ଯେଉଁମାନେ ପ୍ରତିଷେଧକ ଟୀକା ଦେଇଛନ୍ତି, ତାଙ୍କର ରୋଗ ହେଇନାହିଁ। ଆକ୍ରାନ୍ତ ଗାଈଗୋରୁଙ୍କୁ ସୁସ୍ଥ ପଶୁଙ୍କଠାରୁ ଦୂରରେ ରଖନ୍ତୁ। ରୋଗ ଲାଗିଥିବା ସମୟରେ ଗାଈଗୋରୁଙ୍କ କିଣାବିକା କରନ୍ତୁ ନାହିଁ ଏବଂ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ ନାହିଁ। ଆକ୍ରାନ୍ତ ପଶୁଙ୍କୁ ଅନ୍ୟ ପଶୁଙ୍କ ସହ ଚରିବାକୁ ଛାଡ଼ନ୍ତୁ ନାହିଁ। ଗୁହାଳ ପରିଷ୍କାର ରଖିବା ସହିତ ଏହାର ଚତୁଃପାର୍ଶ୍ୱରେ ପାଣି ଜମିବାକୁ ଦିଅନ୍ତୁ ନାହିଁ ଓ ଗୁହାଳଠାରୁ ଉପଯୁକ୍ତ ଦୂରତାରେ ଗୋବର ପକାଇବାର ବ୍ୟବସ୍ଥା କରନ୍ତୁ। ଗାଈଗୋରୁଙ୍କୁ ଉପଯୁକ୍ତ ପରିମାଣର ଦାନା ଓ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ପିଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ସ୍ୱଚ୍ଛ ପାଣିର ବ୍ୟବସ୍ଥା କରନ୍ତୁ। ଆବୁ ଫାଟି ଘା ହେଲେ ସେଥିରେ ମାଛିରୋଧକ ଆଣ୍ଟିସେପ୍ଟିକ୍ ମଲମ ଲଗାନ୍ତୁ। ଏହି ରୋଗର ନିରାକରଣ ପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। এই ରୋଗରେ କିଛି ବିଶେଷ ବ୍ୟସ୍ତ ହେବାର ନାହିଁ। ଏଇ ରୋଗରେ ମୋର୍ଟାଲିଟି ଜମା ରହେନି, ମର୍ବିଡ଼ିଟି ଟିକେ ଅଧିକା ରହେ। ଯେହେତୁ ଭୂତାଣୁଜନିତ ରୋଗ, ଏଇଟା ସଙ୍ଗେ ସଙ୍ଗେ ବ୍ୟାପିଥାଏ, କିନ୍ତୁ ଏଇଥିରେ ଗାଈ ଗୋରୁ ମରନ୍ତି ନାହିଁ। ଯଦି ଆମେ ଡେ ୱାନ୍ ଆମେ ଆଇଡେଣ୍ଟିଫାଏ କରିକି ଆକର୍ଡ଼ିଂଲି ଟ୍ରିଟମେଣ୍ଟ କରୁଛେ, ତାହେଲେ ଗାଈ ଗୋରୁ 7 ଦିନ 10 ଦିନ ଭିତରେ ପୁରା ସୁସ୍ଥ ହୋଇଯାଆନ୍ତି ଆଉ ଯେମିତି କ୍ଷୀର ଦେଉଥିଲେ ସେମିତି ବି କ୍ଷୀର ଦିଅନ୍ତି, ନର୍ମାଲ ଖାଇବା ପିଇବା କରନ୍ତି, ତ କିଛି ଅସୁବିଧା ହୁଏନି। ମୁଁ ପ୍ରତିଦିନ ଗାଁ ଗାଁ ବୁଲି ଚିକିତ୍ସା କରୁଛି ଏବଂ ଆୱାରନେସ୍ କ୍ୟାମ୍ପ ମଧ୍ୟ କରୁଛି। ଏହାଦ୍ୱାରା ମୁଁ ବହୁତ ଗାଁ ଦେଖି ସାରିଲିଣି, ଯେଉଁଥିରେ କି ଆନିମଲ୍ମାନଙ୍କୁ ଟ୍ରିଟମେଣ୍ଟ କରାହେଇଛି ଏବଂ ତା ଦ୍ୱାରା ଗାଈ ଗୋରୁ ଭଲ ହେଇଗଲେଣି। ରୋଗ ଦେଖାଦେଲେ ତୁରନ୍ତ ନିକଟସ୍ଥ ପ୍ରାଣୀଧନ ନିରୀକ୍ଷକ, ପ୍ରାଣୀ ଚିକିତ୍ସକ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଖବର ଦିଅନ୍ତୁ ଓ ପ୍ରତି ବ୍ଲକରେ ଉପଲବ୍ଧ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାର ସୁଯୋଗ ନିଅନ୍ତୁ।